हेलो फ्रेंड्स, आपण समस्तंको पिंकी डॉट ग्रीन गार्डन चैनल को स्वागत। आज होची संडे, तो देखिते बाजी गार्डन रे केम को फूल सब फुटीची। एडा होची मॉर्निंग ग्लोरी। बहुत दिन पर आज मॉर्निंग ग्लोरी रे फूल गछ रे फूल आसीची। बहुत वर्षा होतला सेति पे फूल आसीबाटे बंद हो जाईतला। आउ एडा मिनिएचर टगर ये थनबेजिया देखते थनबेजिया बहुत फूल ए आसीगला कड़ पूरा भर्ती हो जाए गचरे। प्रूनिंग कर दे थी, प्रूनिंग कला पर बहुत फूल आसीगला गचरे। ये थनबेजिया गचरे वर्षा सारा फूल आए, तो आप जब गार्डन में एड करना ये गच को एड कर दिंतु वर्षा सारा फूल पाइबापी। ଏଇଟା ଝୁଲା ମନ୍ଦାର, ଯେଉଁଟା ଜାଲି ଟାଇପ୍ର ଦେଖନ୍ତୁ, ପୋକ ଗୁଡ଼ାକ ସବୁ ଖାଇ ଦେଉଛନ୍ତି। ସବୁ ମନ୍ଦାର ଫୁଲ ଗୁଡ଼ାକ ସକାଳୁ ଉଠିଲା ବେଳକୁ ସବୁ ସଫା। ଆଉ ଏଇଟା ହେଉଛି ମିନିଏଚର ଟଗର। ସବୁ ମିନିଏଚର ଟଗରରେ ପ୍ରବଳ ଫୁଲ ଆସିଥିଲା, ଆଜି ଟିକେ କମ୍ ଅଛି। ହେଭି ଫ୍ଲାୱାରିଂ କରିଥିଲା ଏଇ ମନସୁନ ଟାଇମ୍ରେ। ଏଇଟା ହେଉଛି ମୋର ଦେଶୀ ଗୋଲାପ ଗଛ, ଏଥିରେ ତ ଫୁଲ ସବୁବେଳେ ଆସୁଛି, କିନ୍ତୁ ଏ ପୋକ ଗୁଡ଼ାକ ସବୁ ଫୁଲ ଗୁଡ଼ାକ ଖାଇଦେଉଛନ୍ତି। ଟିକେ ସମୟ ପରେ ଏଗୁଡ଼ାକ ସବୁ ସଫା, ଗୋଟେ ବି ଫୁଲ ଗଛରେ ପାଇବେନି। ମନ୍ଦାର ଫୁଲ ତ ଖାଉଛନ୍ତି ଖାଉଛନ୍ତି, ଗୋଲାପ ଫୁଲ ଅପରାଜିତା ଫୁଲକୁ ବି ଖାଇଦେଉଛନ୍ତି। ଆଉ ଏଇଟା ହେଉଛି ପିଙ୍କ କଲର୍ର ଦେଶୀ ଗୋଲାପ ଗଛ, ଏଥିରେ ବି ଫୁଲ ଏବେ ଆସିବା ଆରମ୍ଭ ହୋଇଗଲାଣି। ଆଉ ଏଇଟା ହେଉଛି ଟେବୁଲ ଗୋଲାପ। ମୋ ପାଖରେ ଟେବୁଲ ଗୋଲାପର ତିନି ଚାରି ପ୍ରକାର କଲର୍ ଅଛି, ପାଞ୍ଚ ପ୍ରକାର ଥିଲା, ଆଉ ଗୋଟେ କେମିତି କ'ଣ କୁଆଡ଼େ ଗଲା ଜଣା ପଡ଼ୁନି। ଏବେ ଫୁଟୁଛି ମୋ ପାଖରେ ଚାରି ପ୍ରକାରର। ଆଉ ଏଇଟା ଧଳା ମନ୍ଦାର ଆଜି ଫୁଟିଛି, ଧଳା ମନ୍ଦାର ସବୁବେଳେ ଫୁଟୁଛି। ଆଗ ନାଲି ମନ୍ଦାରର ପୋକ ଖାଇବ, ତାପରେ ଧଳା ମନ୍ଦାର, ଧଳା ମନ୍ଦାର ଗୋଟିକ ପଛରେ ଖାଉଛି ପୋକ। ଆଉ ଏଇଟା ପିଙ୍କ କଲର୍ର ମନ୍ଦାର, ଏଇ କଲର୍ ମନ୍ଦାର ବି ସବୁବେଳେ ଫୁଲ ଆସୁଛି। ଏଇଟା ହେଉଛି ଆଲମଣ୍ଡା, ଆଲମଣ୍ଡାରେ ମଧ୍ୟ ଆଜି ଫୁଲ ଫୁଟିଛି, ଆଜି ଟିକେ କମ୍ ଫୁଲ ଫୁଟିଛି, ନହେଲେ ବହୁତ ସାରା ଫୁଲ ଆସିଥାଏ ଗଛରେ। ଆଉ ଏଇଟା ହେଉଛି ଏକ୍ସଚୋରା, ଏକ୍ସଚୋରାରେ ଆଜି ଟିକେ କମ୍ ଫୁଲ ଆସିଛି। ଆଗରୁ ଦେଖିଥିବି ମୋ ଭିଡ଼ିଓରେ ହେଭି ଫ୍ଲାୱାରିଂ କରିଥିଲା ଏ ଏକ୍ସଚୋରା। ଆଡ଼େ ନିୟମରେ ଏବେ କଢ଼ ଦେବା ଆରମ୍ଭ କରିଦେଲାଣି, ଫୁଲ ଫୁଟି ନାହିଁ ଏବେ କଢ଼ ଦେଖନ୍ତୁ। ଆଉ ଏଇଟା ହେଉଛି ୟେଲୋ କଲର୍ର ରେନ୍ ଲିଲି, ଆଜି ପିଙ୍କ କଲର୍ର ରେନ୍ ଲିଲି ଫୁଲ ଫୁଟି ନାହିଁ, ଆଜି ଖାଲି ୟେଲୋ କଲର୍ର ଫୁଟିଛି। ଗଛରେ ଟିକେ ଫୁଲ ଆସିବା କମିଗଲାଣି, କାରଣ ଗଛରେ ମଞ୍ଜି ହୋଇଯାଇଛି, ମୁଁ ବାହାର କରିନି ସେଥିପାଇଁ। ଆଉ ଏଇଟା ଦେଖନ୍ତୁ ଗୋଟେ ନୂଆ ଭେରାଇଟିର ମନ୍ଦାର, ଏଇ ମନ୍ଦାର ଫୁଲକୁ ପୋକ ଖାଏନି, କାହିଁକିନା ଆଗ ରେଡ଼୍ କଲର୍ର ମନ୍ଦାର ଫୁଲକୁ ଖାଉଛି, ତାପରେ ଏଇଟା ଖାଇବ, ଏଇଟା ବି ଖାଇବ, ଆଉ ଟିକେ ପରେ ଖାଇଦେବ, ସଫା ହୋଇଯିବ ପୁରା ଗଛରୁ।
ବହୁତ ଦିନ ପରେ ଏଇଟା ମୋର ହାଇବ୍ରିଡ଼ ଗୋଲାପ ଗଛରେ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏଇଟା ଦେଖନ୍ତୁ ବହୁତ ସାରା କଢ଼ ବି ଆସିଗଲାଣି, ବର୍ଷା ପାଇଁ ଫୁଲ ଆସୁନଥିଲା ଏ ଗଛରେ, ଆଜି ଫୁଲ ଫୁଟିଛି ଆଉ ବହୁତ ସାରା କଢ଼ ବି ତ ଆସିଗଲାଣି ଗଛରେ। ଏଇଟା ଗୋଟିଏ ଦେଶୀ ଗୋଲାପ ଫୁଲ, ରେଡ୍ କଲର୍ର, ଅଲଗା ଭେରାଇଟି। ଗୋଟେ ତଳେ ଲାଗିଥିଲା ସେଇଟା ଗୋଟେ ପ୍ରକାର, ଆଉ ଏଇଟା ଗୋଟେ ପ୍ରକାରର ଗୋଲାପ ଫୁଲ କିଛି ଫୁଟିଛି। ଆଉ ଏବେ ବର୍ଷା ଟିକେ ଛାଡ଼ିବାରୁ କଢ଼ ଦେବା ସବୁ ଆରମ୍ଭ କରିଦେଲାଣି ଗଛ ଗୁଡ଼ାକରେ। ଏଇଟା ମିନିଏଚର୍ ଆମର ଜିନିଆ, ଏଇଥିରେ ବର୍ଷା ପାଇଁ ଫୁଲ ଆସୁନଥିଲା କିନ୍ତୁ ଆଜି ଦେଖନ୍ତୁ ଫୁଲ ଆସିଯାଇଛି, ବର୍ଷା ପାଇଁ ଟିକେ ବନ୍ଦ ହେଇଯାଇଥିଲା ଗଛରେ ଫୁଲ ଆସୁନଥିଲା। ଆଉ ଏଇଟା ତୁନେରା ଦେଖନ୍ତୁ, ଏଇ ଫୁଲ ଗୁଡ଼ାକ ବି ସବୁ ଖତମ କରିଦେଲେଣି, ଗୋଟେ ବି ଭଲ ଫୁଲ ନାହିଁ। ହାଇବ୍ରିଡ଼ ଗୋଲାପ ଗଛରେ ମୋତେ କଢ଼ ଦେବା ଆରମ୍ଭ କରିଲାଣି, ଆଉ ଏଇଟା ହେଉଛି ନାଗଚମ୍ପା। ନାଗଚମ୍ପା ବହୁତ ଉପରେ ଫୁଲ ଫୁଟିଛି ତ ମୁଁ ଟିକେ ଦେଖେଇ ପାରୁନି। ଏଇଟା ଆଉ ଗୋଟେ ଭେରାଇଟିର ଟେବୁଲ ଗୋଲାପ, ଏଇଟା ମସରୋଜ, ଏହାର ବି ଚାରି ପ୍ରକାର କଲର୍ ମୋ ପାଖରେ ଅଛି। ଏଇଟା ମିକ୍ସ କଲର୍ର ଦୁଇଟା ଅଛି, ଆଉ ଗୋଟେ ରେଡ୍ ଅଛି ଆଉ ହ୍ୱାଇଟ୍ ଅଛି। ଏଇଟା ହେଉଛି ହ୍ୱାଇଟ୍ କଲର୍ର ଭର୍ବିନା, ଅପରାଜିତା ଗଛରେ ତ ବହୁତ ସାରା ଫୁଲ ଆସିଥିଲା, ଆଜି କିନ୍ତୁ ଗୋଟେ ହିଁ ଫୁଲ ଆସିଛି ଗଛରେ। ଷ୍ଟାର୍ ଜସ୍ମିନ୍ ଗଛରେ ଆଜି ଗୋଟେ ହିଁ ଫୁଲ ଆସିଛି। ଆଉ ଏଇଟା ଦେଖନ୍ତୁ ହ୍ୱାଇଟ୍ କଲର୍ ଭରିବିନା, ଆଉ ଗୋଟେ ପଟରେ ଲଗେଇଦେଲେ ହେଭି ଫ୍ଲାୱରିଂ କରୁଛି। ଆଉ ଏଇଟା ସଦା ବିହାର, ଆଉ ଏଇଟା ହେଉଛି ପିଙ୍କ କଲର୍ର ଆମର ଏକ୍ସଚୁରା, ଗୋଟେ ଗୋଟେ ଫୁଲ ଆସିଛି ଆଉ କଢ଼ ବି ଆସିଗଲାଣି ଗଛରେ। ଏଇଟା ପିଙ୍କ କଲର୍ର ଘରବିନା, ଏ ପିଙ୍କ କଲର୍ ଟେବୁଲ ଗୋଲାପରେ ବହୁତ ଫୁଲ ଆସିଥିଲା, ଆଜି ଟିକେ ଅଳ୍ପ ଫୁଲ ଆସିଛି।